ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ନିଜର ପରିବାରବର୍ଗ ଏବଂ ସାଙ୍ଗସାଥିକୁ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହାର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ଦ୍ୱିତୀୟ ଅଧ୍ୟାୟ ଏବଂ ପ୍ରଥମ ଅଧ୍ୟାୟ ଷଷ୍ଠ ଶ୍ରେଣୀ ଇତିହାସର ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯିବେ, ଆମ ଚ୍ୟାନେଲକୁ ଯାଇ ଭିଡ଼ିଓଟିକୁ ଦେଖିଦେବେ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଏବଂ ଆଜିର ଭିଡ଼ିଓରେ ଆମେ ପ୍ରଥମ ଚାଷୀ ଓ ପଶୁପାଳନ ବିଷୟଟିକୁ ଆଲୋଚନା କରିବା। ଏହା ହେଉଛି ଆମର ରିଭିଜନ୍ କ୍ଲାସ୍। ତ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିଦେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ। ତ ଦେଖ ପିଲାମାନେ, ଆମେ କହିଥିଲେ ଯେ ଦ୍ୱିତୀୟ ଅଧ୍ୟାୟରେ ଚାଷ କାର୍ଯ୍ୟ ଲୋକମାନେ କେମିତି ଶିଖିଲେ, ଯେ ମଞ୍ଜିଟା ତୁମର ମାଟିରେ ପୋତି ପଡ଼ିଗଲା, ତାପରେ ସେଇଠି ପାଣି ପାଇକି ଧୀରେ ଧୀରେ ଗଛ ବଢ଼ିଲା। ଯେତେବେଳେ ଗଛ ବଢ଼ିଲା, ତାକୁ ଲକ୍ଷ୍ୟ କରି ସେମାନେ ଚାଷ କାର୍ଯ୍ୟ ଆରମ୍ଭ କଲେ, ନଦୀ କୂଳରେ ବସବାସ କରିବାକୁ ଲାଗିଲେ। କାହିଁକି ଚାଷ କାର୍ଯ୍ୟ ଆରମ୍ଭ କଲେ? ସେମାନେ ଜାଣିଗଲେ, ଆଉ ତାକୁ ସେମାନଙ୍କୁ ଅନ୍ୟ ଜାଗାକୁ ଯିବା ପାଇଁ ପଡ଼ିଲାନି। ସେମାନେ ଏଇଠି ଫଳମୂଳ ଖାଉଥିଲେ, ସରିଗଲା ପରେ ସେମାନେ ଏଇଟାକୁ ଯାଉଥିଲେ, ସେଟାକୁ କୁହାଗଲା ଯାଯାବର ଜୀବନଯାପନ। କିନ୍ତୁ ତୁମର ଏଇ ଗୋଟେ ଜାଗାରେ ହିଁ ନଦୀ କୂଳରେ ବସବାସ ସ୍ଥାପନ କରି ଚାଷ କାର୍ଯ୍ୟ ଆରମ୍ଭ କଲେ ଯେତେବେଳେ, ଆଉ ତାଙ୍କୁ ଖାଦ୍ୟ ପାଇଁ ଅନ୍ୟତ୍ର ଯିବାକୁ ପଡ଼ିଲାନି। ଜାଣିହେଲା? ତ ପ୍ରଥମେ ଚାଷ କେଠି ହେଇଥିଲା ଦେଖିବା। 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ କରିଥିଲେ। ତ 12,000 ବର୍ଷ ପୂର୍ବେ କ'ଣ ହେଲା ନା, ଜଳବାୟୁରେ ଗୋଟେ ପରିବର୍ତ୍ତନ ଆସିଲା, ଯାହାଦ୍ୱାରା ଲୋକମାନଙ୍କର ପରିବେଶରେ ପରିବର୍ତ୍ତନ ହେଲା। ତୁମର ଜଳବାୟୁର ଯଦି ପରିବର୍ତ୍ତନ ହେଲା, ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ହୁଏ। ତ ସେଇ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ମଣିଷମାନେ। ଠିକ୍ ଅଛି? ତ ଲୋକମାନେ ଯାଯାବର ଜୀବନଯାପନ ଛାଡ଼ିକି ସ୍ଥାୟୀ ଭାବରେ ବସବାସ କଲେ। କାହିଁକି ନା ସେମାନେ ଚାଷ କାର୍ଯ୍ୟ ଶିଖି ଯାଇଥିଲେ, କୃଷି କାମ କରୁଥିଲେ। ତ ଦେଖ ଦେଇଛି, ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା ତାର ଠିକ୍ ଜଣା ନାହିଁ। ତ ଇତିହାସ କହୁଛି ଯେ ମଣିଷ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବାର ଦେଖିଲା, ତାକୁ ଦେଖିକି ସେ ଅନୁମାନ କରି ଚାଷ କାର୍ଯ୍ୟ ଆରମ୍ଭ କଲା। ତ ପ୍ରଥମେ ତୁମର ଗହମ ଆଉ ଜଅ ଚାଷ ହେଲା। ଠିକ୍ ଅଛି? ତ ମିଳିଥିବା ନୂତନ ପ୍ରସ୍ତର ଯୁଗର ଯେଉଁ ଦା ରହିଛି ପିଲାମାନେ, ଦା, ସେଇଠୁ ସେମାନେ ଅନୁମାନ କଲେ ଯେ ଏହାକୁ ଏମାନେ ଫସଲ କାଟିବାରେ ବ୍ୟବହାର କରୁଥିଲେ। ଆଉ ଏଇଟା ଆମେ ଆଲୋଚନା କଲେ ଯେ କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନ କରି ଗୋଟେ ସ୍ଥାନରେ ଘର ତିଆରି କରି ରହିବାକୁ ପସନ୍ଦ କଲେ। ତାପରେ ଜଳବାୟୁରେ ଯେଉଁ ପରିବର୍ତ୍ତନ ଦେଖାଗଲା ନା ପିଲାମାନେ, ତ ଘାସ ଜାତୀୟ ଗଛ ଦେଖାଗଲା, ଯାହାଫଳରେ ତୁମର ତୃଣଭୋଜୀ ପ୍ରାଣୀମାନେ ସେଠାରେ ଦେଖାଗଲେ, ଯେମିତିକି ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଇତ୍ୟାଦି ପଶୁମାନେ ସେଠି ରହିବାକୁ ଲାଗିଲେ। ତ ଚାଷ କାର୍ଯ୍ୟ କରିବା ସହିତ ସେମାନେ ପଶୁପାଳନ ବି କଲେ। ତ ପ୍ରଥମେ କୁକୁରକୁ ପାଳନ କଲେ ପିଲାମାନେ। କୁକୁରକୁ ସେମାନେ ଘର ଜଗାଉଥିଲେ, ତାପରେ ତୁମର ହିଂସ୍ର ଜନ୍ତୁମାନଙ୍କ ଠାରୁ ସତର୍କ ହେବା ପାଇଁ ବି ରଖୁଥିଲେ, ତାପରେ ଶିକାର କରିବାରେ ବି ସାହାଯ୍ୟ କରୁଥିଲା। ତାପରେ ଧୀରେ ଧୀରେ ସେମାନେ ଛେଳି, ଘୁଷୁରୀ, ମେଣ୍ଢା ଇତ୍ୟାଦି ପଶୁ ପାଳିଲେ। ପଶୁ ପାଳିବା ଦ୍ୱାରା କ'ଣ ହେଲା ନା, ସେମାନେ ହିଂସ୍ର ଜନ୍ତୁ ଠାରୁ ବି ରକ୍ଷା ପାଇଲେ, ଆଉ ତୁମର ଚାଷ କାର୍ଯ୍ୟରେ ବି ସେମାନଙ୍କୁ ବ୍ୟବହାର କଲେ, ମାଲ ପରିବହନରେ ବ୍ୟବହାର କଲେ, ତାପରେ ତୁମର ମାଂସ, ଦୁଗ୍ଧ ଇତ୍ୟାଦି ବି ପାଇଲେ। ତାପରେ ଦେଖ, ସେ କହୁଛି ଯେ ଭାରତରେ ଯେଉଁ ନୂତନ ପ୍ରସ୍ତର ଯୁଗ, ଏଇଟା ଟିକେ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଭାରତର ନୂତନ ପ୍ରସ୍ତର ଯୁଗର ଲୋକମାନେ ବସବାସ କରୁଥିବା ସ୍ଥାନମାନଙ୍କର ସନ୍ଧାନ ମିଳିଛି। ଯେମିତି ତୁମର ଦକ୍ଷିଣ ଭାରତ ଆଉ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଉତ୍ତର ଭାରତରୁ ତୁମର ଦକ୍ଷିଣ ଭାରତ ଆଉ ପୂର୍ବ ଭାରତରେ ବିଳମ୍ବରେ କ'ଣ ଆରମ୍ଭ ହୋଇଛି? ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଛି। ଆଉ ଆମେ ଜାଣିଛେ, ଦ୍ୱିତୀୟ ୟୁନିଟ୍ରେ ପଢ଼ିଛେ ଯେ ଚାପ୍ଟରରେ ଆମର ଯେଉଁ ନୂତନ ପ୍ରସ୍ତର ଯୁଗରେ ଯେଉଁ ହାତ ହତିଆର ବ୍ୟବହାର କରାଯାଉଥିଲା, ସେଗୁଡ଼ିକ ଚିକ୍କଣ ଥିଲା, ଧାରୁଆ ଥିଲା। ତାପରେ ପଶୁମାନଙ୍କର ହାଡ଼ର ଅସ୍ତ୍ରଶସ୍ତ୍ର ସେମାନେ ନିର୍ମାଣ କରୁଥିଲେ। ତାପରେ ଚକର ଉଦ୍ଭାବନ ଜାଣିଲା ପରେ ତୁମର ବିଭିନ୍ନ ମାଟି ପାତ୍ର ଜିନିଷ ବ୍ୟବହାର କଲେ। ପ୍ରଥମେ ହାତରେ ତିଆରି କଲେ, ତାପରେ ଚକ ସାହାଯ୍ୟରେ କଲେ। ମାଟି ପାତ୍ର ଗୁଡ଼ିକ ସୁନ୍ଦର କରିବା ପାଇଁ ଚିକ୍କଣ ଚିତ୍ରିତ କରାଯାଉଥିଲା। ସୁନ୍ଦର ଦେଖାଯିବା ପାଇଁ ମାଟି ପାତ୍ରରେ କ'ଣ କରାଯାଉଥିଲା? ଚିତ୍ର ଗୁଡ଼ା କରାଯାଉଥିଲା। ତାପରେ କହୁଛି ଯେ ନୂତନ ପ୍ରସ୍ତର ଯୁଗର ଶେଷ ଆଡ଼କୁ ଗୋଟେ ପରିବର୍ତ୍ତନ ଆସିଲା। କ'ଣ ହେଲା ନା ପଥରରେ ନିର୍ମିତ ଆଉ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ସେମାନେ ଧାତୁର ବ୍ୟବହାର ଜାଣିଲେ। ଠିକ୍ ଅଛି। ତମ୍ବା ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। କେଉଁ ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା? ତମ୍ବା। ତାପରେ ତୁମର ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି ହେଲା। କଂସା ଧାତୁ ବା ବ୍ରୋଞ୍ଜ ଧାତୁ କେମିତି ତିଆରି ହେଲା? ତମ୍ବା ଆଉ ଟିଣ ମିଶିକି। ତ ଯେହେତୁ ସେମାନେ ତମ୍ବାର ବ୍ୟବହାର କରୁଥିଲେ, ତେଣୁ ତାକୁ ତାମ୍ର ପ୍ରସ୍ତର ଯୁଗ ବି କୁହାଗଲା। ଏଥିରେ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। ତ ତୁମର କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁରେ ନିର୍ମିତ ଛୁରୀ ଆଉ ହାତୁଡ଼ି ଦେଖିବାକୁ ମିଳିଛି। କାହିଁକି ଏହାକୁ ତାମ୍ର ପ୍ରସ୍ତର ଯୁଗ କୁହାଗଲା ନା କାହିଁକି ନା ଏଇଠିରେ ତୁମର ତମ୍ବାର ବ୍ୟବହାର କରାଗଲା। ତାପରେ ତୁମର ପୋଡ଼ା ଶସ୍ୟ, ଗହମ, ମସୁରୀ ଡାଲି ଇତ୍ୟାଦି ତୁମର ଜାମ୍ମୁ କାଶ୍ମୀରର ବୁରଜାହାମ ଓ ପାକିସ୍ତାନ ମେହେରଗଡ଼ ଠାରେ ଆବିଷ୍କୃତ ହୋଇଥିଲା। ତ ବର୍ତ୍ତମାନ ଆମେ ମେହେରଗଡ଼ ସମ୍ପର୍କରେ ଆଲୋଚନା କରିବା। ମେହେରଗଡ଼ କେଉଁଠି ଅଛି ପିଲାମାନେ? ପାକିସ୍ତାନରେ। ପାକିସ୍ତାନ ଦେଶରେ ଥିବା ମେହେରଗଡ଼ ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବା ଉଦ୍ୟମ କରିଥିଲେ। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ, ଗାଁ ଭଳିଆ କରିକି ଲାଗିଲେ। ତାପରେ ତୁମର ପୋଡ଼ା ଶସ୍ୟ, ବିଭିନ୍ନ ପଶୁମାନଙ୍କ ଅସ୍ଥି ସେଠି ମିଳିଛି ପିଲାମାନେ। କେତେ ବର୍ଷ ପୂର୍ବେ ତୁମର ଏଇ ଯେଉଁ ପାକିସ୍ତାନର ମେହେରଗଡ଼ରେ ପଶୁପାଳନ ଆଉ ସ୍ଥାୟୀ ବସବାସ କଥା ଜଣାପଡ଼ିଛି ନା ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ। ଏବଂ ସେଇ ଯେଉଁ ମେହେରଗଡ଼ ନା ପିଲାମାନେ, ସେଇଠି ଯେଉଁ ଘର ଗୁଡ଼ିକ ଥିଲେ ସାଧାରଣ ଥିଲା। ଠିକ୍ ଅଛି। ତାପରେ ତୁମର ମାଟିରେ ଥିଲା ଆଉ ଘର ଗୁଡ଼ିକ ବର୍ଗାକାର ଥିଲା। ଠିକ୍ ଅଛି। ଆଉ ସମକୋଣ ଚତୁର୍ଭୁଜାକାର ବି ଥିଲା। ତ ସେଇଠାରୁ ତୁମର ହାତୁଡ଼ି, ଆଉ ହାତୁଡ଼ି ଏକରେ ଗଲା, ଦୁଇରେ ଶାମୁକା ନିର୍ମିତ ଅଳଙ୍କାର, ଚୂନ ପଥର, ନୀଳକାନ୍ତ ମଣି, ନୀଳବର୍ଣ୍ଣ ପଥର, ବାଲି ପଥର ଇତ୍ୟାଦି ଆବିଷ୍କାର ହେଇଛି। ଆଗରୁ ମାଟି ପାତ୍ର ବ୍ୟବହାର କମ୍ ହେଲା, ତ ଧୀରେ ଧୀରେ ମାଟିର ଚକର ଉଦ୍ଭାବନ ହେବା ଫଳରେ ମାଟିର ବିଭିନ୍ନ ପାତ୍ର ଗୁଡ଼ିକ ତିଆରି ହେଲା। ଠିକ୍ ଅଛି। ଆଉ ସେଇ ଯେଉଁ ମେହେରଗଡ଼ର ଲୋକମାନେ ନା ପିଲାମାନେ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ ହେଲା। ତେଣୁ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା ଏବଂ ଯେତେବେଳେ ବ୍ୟକ୍ତିକୁ ସମାଧି ଦିଆଯାଉଥିଲା ନା ତାକୁ ଯତ୍ନର ସହିତ ଦିଆହେଉଥିଲା, ଆଉ ପଶୁମାନଙ୍କୁ ବି ସମାଧି ଦିଆଯାଉଥିଲା। ତା ସହିତ ତାଙ୍କର କେତେ ଯେଉଁ ଜିନିଷ ଗୁଡ଼ା ସେମାନେ ବ୍ୟବହାର କରୁଥିଲେ ତାକୁ ମଧ୍ୟ ସେଇଠି ପୋତି ଦେଉଥିଲେ। ଠିକ୍ ଅଛି। ସେମାନେ ବିଶ୍ୱାସ କରୁଥିଲେ ଯେ ମୃତ୍ୟୁ ପରେ ଜୀବନ ଫେରି ଆସିବ, ତେଣୁ ଯତ୍ନର ସହିତ ସେମାନଙ୍କୁ ସମାଧି ଦେଉଥିଲେ। କେତେକ ସମାଧିରେ କୁକୁରର ଅସ୍ଥି ବି ମିଳିଛି। ଠିକ୍ ଅଛି। କୁକୁରକୁ ବି ସମାଧି ଦେଇ ଦେଉଥିଲେ। ତାପରେ ବୁରଜାହାମ ବିଷୟରେ ଜାଣିବା। ଏଇଟା ତୁମର କେଉଁଠି ଅଛି? ଜାମ୍ମୁ କାଶ୍ମୀର ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ ବୁରଜାହାମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ମିଳିଥିଲା। ଏଠାରେ ଲୋକମାନେ କେମିତି ରହୁଥିଲେ ରେ? ଗର୍ତ୍ତ ଗୃହ, ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିବାବେଳେ ତାପରେ ତୁମର ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ଦେଖୁଛ କେମିତି ଗର୍ତ୍ତ ଗୃହ ଅଛି, ଗାତ ଭଳିଆ। କିନ୍ତୁ ତୁମର ମେହେରଗଡ଼ର ଲୋକମାନେ କେମିତି ରହୁଥିଲେ? ମାଟିରେ ଘର ନିର୍ମାଣ ହେଉଥିଲା ଏବଂ ଘର ଗୁଡ଼ିକ ବର୍ଗାକାର ଥିଲା। କିନ୍ତୁ ତୁମର ବୁରଜାହାମରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ଗର୍ତ୍ତ ଗୃହରେ ରହୁଥିଲେ ଏବଂ ଭିତରକୁ ଯିବା ପାଇଁ ପାହାଚ ବ୍ୟବସ୍ଥା ଥିଲା। ଏଇ ଜାଗାରେ ତୁମର ପୋଡ଼ା ପାଉଁଶ, କାଠ, କୋଇଲା ଏଇସବୁ ଜିନିଷ ମିଳିଛି। ଶୀତ ଦାଉରୁ ରକ୍ଷା ବି ପାଉଥିଲେ ସେମାନେ, ଗର୍ତ୍ତ ଗୃହରେ ଭିତରେ ରହୁଥିଲେ ଯେହେତୁ ଶୀତ ବି ସେମାନଙ୍କୁ ଲାଗୁଥିଲାନି। ତାପରେ ଆମେ ଯିବା ଉତ୍ତର ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗର କ'ଣ କ'ଣ ସୂଚନା ମିଳିଛି। ଦେଖ ପିଲାମାନେ ଯେ ଭାରତର ଉତ୍ତର ପୂର୍ବ, ଏଇଟା ତୁମର ଭାରତ ଧରାଯାଉ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। 1 2 3 4 ଭାଗରେ ହେଇଗଲା। ତ ସିଏ କହୁଛି ଭାରତର ଉତ୍ତର ପୂର୍ବ ମାନେ ଏଇ ଅଞ୍ଚଳଟାରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଛି। ଯେମିତି ତୁମର ଆସାମରେ, ଆସାମ କଥା ଚିନ୍ତା କରିବା, ଆସାମର ଦୁଜାଲି ହାଡ଼ିଙ୍ଗ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠି ତୁମର ଚିକଣ ହାତ ହତିଆର, ମାଟି ପାତ୍ର, ରୋଷେଇ ସାମଗ୍ରୀ ଇତ୍ୟାଦି ଜିନିଷ ମିଳିଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଇଛି। ଏଇଟା ଗୋଟେ ମୂଲ୍ୟବାନ ପଥର ଜେଡ୍, ଯେଉଁଟାକି ଚୀନରୁ ଆସିଛି ପିଲାମାନେ। ତାପରେ ତୁମର ଦେଇଛି ଯେ ଜୀବାବଶେଷରୁ ବିଭିନ୍ନ ହାତ ହତିଆର ମିଳିଛି, ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର ହେଇଛି ରୋଷେଇ କାର୍ଯ୍ୟରେ ପେଶିବା ପାଇଁ। ଏଇଟା ଦେଖୁଛ ପିଲାମାନେ, ବୁର୍ଜାହାମ ଏଇ ଜାଗାଟା ଶ୍ରୀନଗରଠୁ 20 କିଲୋମିଟର ଦୂରରେ। ତାପରେ ଏଇଟା ତୁମର ପାକିସ୍ତାନର ମେହରଗଡ଼, ଏଇସବୁ ଜାଗାରେ ହେଇଛି। ତାପରେ ତୁମର ଏଇଟା ଦେଖିବ ଆସାମ, କୁଆଡ଼େ ଗଲା ଏଇଟା ଦୁଜାଲିଂହାଡ଼େ। ତ ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଏହାର ଲାଭ ଆପଣମାନେ ଉଠାଇ ପାରିଥିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଚତୁର୍ଥ ୟୁନିଟ୍କୁ ଆଲୋଚନା କରିବା, ଯେଉଁଟାକି ତୁମର ରହିଛି ଭାରତରେ ପ୍ରଥମ ନଗରୀକରଣ। ତ ଧନ୍ୟବାଦ, ବିଦାୟ ଦିଅନ୍ତୁ।